tell me, after a few months of lockdown, what is your next to destination? So let me show you my last to destination story to Ma Sarala Temple, Jagatsinghpur. ओडिशा प्राकृतिक सौंदर्य परिपूर्ण थिबा भारतर गोटे सुंदर राज्यटी। एठिकार लोक परंपरा पर्वपर्वाणी आ पानी पवन टिके नियारा। देयर आर मोर देन थाउजेंड्स ऑफ टेम्पल इन ओडिशा। सो लेट मी शो यू द मोस्ट फेमस हिस्टोरिकल एंड डिवोशनल टेम्पल ऑफ जगतसिंहपुर नेम्ड मां सारला टेम्पल। झंकड़वासिनी नाम पूजा पाउथुवा माँ सारालंकर यह मंदिरटी जगतसिंहपुर जिलार झंकड़ ग्राम अवस्थित। इतिहास कहे यह मंदिरटी पाखापाखि 500 वर्ष पूर्वर मंदिर। ଏହି ଗ୍ରାମର ଜଣେ କୃଷକ ସିଦ୍ଧେଶ୍ୱର ପରିଡ଼ା ହଳ କରୁଥିବା ସମୟରେ ଏକ ତାଳପତ୍ର ପାଇଥିଲେ ଏବଂ ସେଥିରେ ଲେଖା ଥିଲା ମହାଭାରତ। ସେ ଥିଲେ ଅପାଠୁଆ ଏବଂ ମା ସାରଳାଙ୍କ କୃପାରେ ସେ ଓଡ଼ିଆ ମହାଭାରତ ରୂପାନ୍ତର କରିଥିଲେ ଏବଂ ସେହି ଦିନଠାରୁ ଆମେ ତାଙ୍କୁ ଆଦିକବି ଶାରଳା ଦାସ ନାମରେ ଜାଣି ଆସିଅଛୁ। ସେହି ଦିନଠାରୁ ଏହି ଗ୍ରାମରେ ମା ସାରଳା ପୂଜା ପାଇ ଆସୁଛନ୍ତି ଏବଂ ଅନେକ ଭକ୍ତମାନଙ୍କ ମନସ୍କାମନା ପୂରଣ କରୁଛନ୍ତି। ମା ସାରଳାଙ୍କ ଏହି ପବିତ୍ର ପୀଠରେ ପାର୍ବଣ, ଶାରଦୀୟ ଉତ୍ସବ, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଓ ଚନ୍ଦନ ଯାତ୍ରା ଭଳି ଅନେକ ପର୍ବପର୍ବାଣି ପାଳନ କରାଯାଇଥାଏ। ଏହି ମନ୍ଦିରଟି ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖରୁ ଆପ୍ରୋକ୍ସିମେଟଲି 20 କିଲୋମିଟରରେ ଅବସ୍ଥିତ ଏବଂ ନିୟରେଷ୍ଟ ଏୟାରପୋର୍ଟ ହେଉଛି ଭୁବନେଶ୍ୱର, ଯାହାକି ଆପ୍ରୋକ୍ସିମେଟଲି 80 କିଲୋମିଟର ଏବଂ ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ରାହାମା ରେଲୱେ ଷ୍ଟେସନ। ଆପଣମାନଙ୍କ ମଧ୍ୟରୁ ଯଦି ଏହି ଜାଗାକୁ କେହି ଯାଇଛନ୍ତି ତାହେଲେ ଆପଣଙ୍କ ଅନୁଭୂତି କ'ଣ ଥିଲା ଏ ଭିଡ଼ିଓରେ କମେଣ୍ଟ କରି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଯାଇନାହାନ୍ତି ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ସିଓର କୁହନ୍ତୁ। ଆଉ ଏହିଭଳି ଅଧିକ ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।